ଆପଣଙ୍କର ବର୍ତ୍ତମାନ କୋଣାର୍କ ସୁରକ୍ଷା ନାହିଁ, ଗଣମାଧ୍ୟମ ପ୍ରକାଶ ପାଇଛି, ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି। ମୋ ଅଧ୍ୟକ୍ଷତାରେ ମଧ୍ୟ ଗୋଟିଏ ବୈଠକ ଏଠି ହୋଇଥିଲା, ଆଉ ସେ ଜିସି ମିତ୍ର, ଅମିୟ ତ୍ରିପାଠୀ, ଇନ୍ଟାକ୍ର ବାକି ଦୁଇ ବିଧାୟକ ଏ ସମସ୍ତେ ଉପସ୍ଥିତ ଥିଲେ। ଆମେ ଇଏ କରୁଛୁ, December 15 ସୁଦ୍ଧା ଆକ୍ସନ୍ ଟେକେନ୍ ରିପୋର୍ଟ ଏବଂ ଏ DG ESIଙ୍କରକୁ ନେଇକରି ଷ୍ଟିଅରିଂ କମିଟି ଯେଉଁ ଅଛି କୋଣାର୍କ, ତା ବୈଠକ ବସିବା ପାଇଁ ଆମେ ଦାବି କରୁଛୁ। ମୁଁ ମଧ୍ୟ ମୋ କେନ୍ଦ୍ର ମାନ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଆପଣ ଜାଣିଛନ୍ତି, ଚିଠି ଲେଖିଥିଲେ। ମୁଁ ମଧ୍ୟ କେନ୍ଦ୍ର ସଂସ୍କୃତି ମହେଶ ମହାସ ସହିତ ଏ ବିଷୟରେ କଥାବାର୍ତ୍ତା କରିଥିଲି, ସାଙ୍ଗେ ସାଙ୍ଗେ DG ESIଙ୍କୁ ଏ ସମ୍ପର୍କରେ ପଦକ୍ଷେପ ନେବା ପାଇଁ କହିଥିଲେ। ଏହା ବ୍ୟତୀତ ମୁଁ ମଧ୍ୟ କେନ୍ଦ୍ର ମହେଶ ଶର୍ମାଜୀଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହୋଇଥିଲି, ମୁଁ କହିଥିଲି ଏ ସମ୍ପର୍କରେ ଆଲୋଚନା କରାଯାଉ, ଏଥିପାଇଁ ଆମେ ମଧ୍ୟ ଆପଣଙ୍କୁ ସାକ୍ଷାତ କରିବୁ। ସେ ଆସନ୍ତା 28 ଦିନ ସମୟ ଦେଇଛନ୍ତି ଦିଲ୍ଲୀରେ, ମୁଁ ଯାଉଛି ଏବଂ କଲଚର ସେକ୍ରେଟେରୀ ଯାଉଛନ୍ତି। 2 MLA ମଧ୍ୟ, ମାନ୍ୟବର ବିଧାୟକ ସମୀରଞ୍ଜନ ଦାସ, ମାନ୍ୟବର ବିଧାୟକ କୋଣାର୍କ କାକଟପୁର ସୁନା ସେଠି, ଆମେ ଯାଇ ସେଠି ଆଲୋଚନା କରିବୁ। ଠିକ୍ ଅଛି, ସାଢ଼େ 1 ସେଠି ଦିଲ୍ଲୀ, ହଁ ନାଇଁ ମିନିଷ୍ଟରଙ୍କ ସହିତ ଆଲୋଚନା ହେବ ସେଠି। ଏଇ ଯେଉଁ ପ୍ରକାର ଯେଉଁ ଉଦ୍ବେଗଟା ବାହାରି, ହଁ ନା କିଛି ସମୟ ଦେଇଛନ୍ତି, ମୁଁ ଯାଉ। ରାଜ୍ୟ ପର୍ଯ୍ୟଟନ ବିଭାଗ କେବଳ ପୁରୀ, ଭୁବନେଶ୍ୱର, କୋଣାର୍କ, କଟକ ଏହା ଭିତରେ ସୀମାବଦ୍ଧ ନୁହେଁ, ରାଜ୍ୟର ସବୁ ଜିଲ୍ଲାରେ 30 ଜିଲ୍ଲାରେ ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ କାର୍ଯ୍ୟକାରୀ ହେଉଛି। ଯଦି ଆମେ ଏଠି ଲାଇଟ୍ ଆଣ୍ଡ ସାଉଣ୍ଡ କରୁଛୁ, ସେମିତି ସମଲେଶ୍ୱରରେ ଲାଇଟ୍ ଆଣ୍ଡ ସାଉଣ୍ଡ କରୁଛୁ, ସେଠି ଧର ସମ୍ବଲପୁରର ଉଡ଼ାରାଜା ପର୍ବଠୁ ଆରମ୍ଭ କରିକି ଟାଉନ୍ ହଲ୍ଠୁ ଆରମ୍ଭ କରିକିରି ରାନୀବକଠୁ ଆରମ୍ଭ କରି ଫୁମାରଠୁ ଆରମ୍ଭ କରି ବଲାଙ୍ଗୀର ମାନ୍ୟବର ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ଭୀମପାଟକୁ ମାନ୍ୟତା, ଆମକୋ ସିମକୋ ସୁନ୍ଦରଗଡ଼ର ଏବଂ କଳାହାଣ୍ଡିର ଆମର ଚୁରା ପାହାଡ଼ଠୁ ଆରମ୍ଭ କରି ଏଇ ଯେଉଁ ଚୌକିଦାରୀଠୁ ଆରମ୍ଭ କରି ଏ ସବୁ ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆମେ ନେଇଛୁ। ଏବଂ 4 ବର୍ଷ ତଳେ ଯେତେବେଳେ ବଜେଟ୍ ଥିଲା କମ୍, ପରବର୍ତ୍ତୀ କାଳେ ତା ଅଧିକ ହେଲା, 200+ କୋଟି ବଜେଟ୍, ତେଣୁ ଆମେ ଚାରିଆଡ଼େ ପବ୍ଲିକ କନ୍ଭିନିଏନ୍ସ, ଟଏଲେଟ୍ ଏବଂ ଅପଗ୍ରେଡେସନ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର ଆମେ କରିଛୁ, ଇନଟାକ୍କୁ ମଧ୍ୟ ସାମିଲ କରୁଛୁ ସେଥିରେ। କିନ୍ତୁ ମୁଁ ଯେଉଁ କଥାଟି ଆପଣମାନେ ପଚାରିଛନ୍ତି ସେ ସମୟ କହିବାକୁ ଚାହୁଁଛି, ଯେ ମାନ୍ୟବର ମନ୍ତ୍ରୀ ମହେଶ ଶର୍ମା ଯେତେବେଳେ ପର୍ଯ୍ୟଟନ ବିଭାଗର ଦାୟିତ୍ୱ ଥିଲେ, ସେତେବେଳେ ସେ ବଲାଙ୍ଗୀର ଏବଂ ସେପଟକୁ ଆସିଥିଲେ, ସେ ନୃସିଂହନାଥ ହରିଶଙ୍କର କଥା ଉଠେଇତେ ତା'ର ଇଏ ପଠେଇବା ପାଇଁ, ମାନେ ସେ ସମୟ ରିପୋର୍ଟ କରିବା ପାଇଁ କଳାହାଣ୍ଡି କଲେକ୍ଟର, ଆମ ବଲାଙ୍ଗୀର କଲେକ୍ଟରଙ୍କୁ କହିଥିଲେ। ମୁଁ ଖାଲି ଆପଣମାନଙ୍କୁ କହୁଛୁ, ଅତୀତରେ ହରିଶଙ୍କର ନୃସିଂହନାଥରେ ପର୍ଯ୍ୟଟନ ଭିତ୍ତିଭୂମିର ବୃଦ୍ଧି ପାଇଁ ଆମେ ସେଠି କାର୍ଯ୍ୟ କରିଥିଲୁ, ପଇସା ବି ଦେଇଛୁ, ବିଭିନ୍ନ ଇଏ କରିଛୁ। ଏବେ ରାଜ୍ୟ ପର୍ଯ୍ୟଟନ ବିଭାଗ ସେଠି କଟେଜ୍ ପାଖାପାଖି 4-5 କଟେଜ୍ ନିର୍ମାଣ କରୁଛି, ଶେଷ ଅବସ୍ଥାରେ ପହଞ୍ଚିଲାଣି, ଆମେ ତାକୁ ସ୍ଥାନୀୟ ମନ୍ଦିର ପ୍ରଶାସନକୁ ଦେବୁ। ହରିଶଙ୍କର ମଧ୍ୟ ସେୟା, ହରିଶଙ୍କର ଯେଉଁ ସେଣ୍ଟ୍ରାଲ ପାରାମିଲିଟ୍ରି ଫୋର୍ସ ରହିବା କଥା ଉଠୁଥିଲେ, ସେଠାରୁ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ କୁହାଯାଇଛି, ସେ ମଧ୍ୟ ସେଣ୍ଟ୍ରାଲ ପାରାମିଲିଟ୍ରି ଫୋର୍ସର କର୍ମକର୍ତ୍ତାଙ୍କ ସହିତ ଏ ସମ୍ପର୍କରେ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଏ ସମ୍ପର୍କରେ DPR ଯେଉଁ ପ୍ରସ୍ତୁତ ହେଲା ଜିଲ୍ଲା ପ୍ରଶାସନ ପାଖକୁ, ସେଇଠି ମଧ୍ୟ ଦିଲ୍ଲୀ ପଠା ହୋଇଥିଲା, ସିଏ ପାଖାପାଖି ମହେଶ ଶର୍ମାଜୀ ଆସିବାର ପ୍ରାୟ ବର୍ଷେ ପାଖାପାଖି ହେବଣି, ଏ ସମ୍ପର୍କରେ ସେ ଯେଉଁ କେନ୍ଦ୍ର ପର୍ଯ୍ୟଟନ ବିଭାଗ ସେ DPRକୁ ମଞ୍ଜୁରି ଦେଇନାହାନ୍ତି। କେବଳ ସେତିକି ନୁହେଁ, ଆମେ କେନ୍ଦ୍ରାପଡ଼ାର ବଳଦେବଜୀଉ, ଯାଜପୁରର ବିରଜା ଏବଂ ଆଖଣ୍ଡଳମଣି, ଇଏ ଭଳିଆ ରିଲିଜିୟସ୍ ସର୍କିଟ, ସ୍ୱଦେଶ ଦର୍ଶନ ଯେଉଁ ଯୋଜନା ରହିଛି କେନ୍ଦ୍ର ପର୍ଯ୍ୟଟନ ବିଭାଗର, ସେ ସ୍ୱଦେଶ ଦର୍ଶନ ଯୋଜନାରେ ମଧ୍ୟ ଇଏ ସର୍କିଟ ବା ସର୍କିଟ ଡେଷ୍ଟିନେସନ୍ ଉଠିଗଲାଣି। କିନ୍ତୁ ସ୍ୱଦେଶ ଦର୍ଶନ କମ୍ପୋନେଣ୍ଟ ଗୋଟିଏ ସର୍କିଟ ରହିଛି, ବୁଦ୍ଧି ସର୍କିଟ ଅଛି, ରିଲିଜିୟସ୍ ସର୍କିଟ ଅଛି, ୱାଇଲ୍ଡ ଲାଇଫ୍ ସର୍କିଟ ଅଛି, ଟ୍ରାଇବାଲ୍ ସର୍କିଟ ଅଛି। ଆମେ ଏଇ ରିଲିଜିୟସ୍ ସର୍କିଟ ପାଇଁକା DPR ମଧ୍ୟ ଦେଇଥିଲୁ କେନ୍ଦ୍ର ସରକାରଙ୍କୁ ସ୍ୱଦେଶ ଦର୍ଶନରେ, ସେ ମଧ୍ୟ ଅନୁମୋଦିତ ହେଲା ନାହିଁ। ବୁଦ୍ଧି ସର୍କିଟ ଆପଣ ଜାଣିଛନ୍ତି, ରତ୍ନଗିରି, ଲଳିତଗିରି, ଉଦୟଗିରି ଆମର ବୌଦ୍ଧକୀର୍ତ୍ତି ଯାଇଛି, ସେ ସମ୍ପର୍କରେ ମଧ୍ୟ DPR ଦେଇଥିଲୁ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ୱୀକୃତି ପାଇଲାନି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଶା ରଖିବୁ, ସହଯୋଗ ରଖିବୁ, ସେ ଦିଗରେ ଟିକିଏ ଦୃଷ୍ଟି ଦେବେ, ସାହାଯ୍ୟ କରିବେ, ଏ କଥା ମଧ୍ୟ ମୁଁ ଇଏ କହିଛି। ଦ୍ୱିତୀୟ କଥା ଏ ଯେଉଁ ପାଇକ କଥା ସେ ମଧ୍ୟ କହୁଥିଲେ, ପାଇକ ସ୍ମାରକୀ କରିବା ପାଇଁ ସିଏ ତାଙ୍କର ଜାଗା ମାଗିଛନ୍ତି ବୋଲି ସେ କହୁଛନ୍ତି। ମୁଁ କିନ୍ତୁ ଆଉ ଗୋଟେ କଥା ପଦେ କହୁଛି,
କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଆମେ ଖୋର୍ଦ୍ଧାଠାରେ ଯେଉଁ ପାଇକ ଏକାଡେମୀ, ପାଇକ କଲଚରାଲ କମ୍ପ୍ଲେକ୍ସ, ପାଇକ ସେଣ୍ଟର କରିବା ପାଇଁ ଆମେ ଗୋଟେ DPR ପ୍ରସ୍ତୁତ କରିକିରି କେନ୍ଦ୍ରକୁ ପ୍ରାୟ ବର୍ଷକ ପଠାଇଲୁଣି। ସେଇଠି DPR ମାଗିଥିଲେ, ଆମେ ମଧ୍ୟ DPR ପଠାଇଦେଲୁ, ବର୍ଷ ହେଇଗଲା, ତାକୁ ଏପର୍ଯ୍ୟନ୍ତ ଇଏ ଦେଲୁ। କିନ୍ତୁ ଅପରପକ୍ଷରେ ରାଜ୍ୟ ସରକାର, ରାଜ୍ୟ ପର୍ଯ୍ୟଟନ ବିଭାଗ, ପ୍ରଥମେ ମାନ୍ୟବର ବିଧାୟକ ରାଜେନ୍ଦ୍ର ସାହୁ ଖୋର୍ଦ୍ଧା ବିଧାୟକ ଅନୁରୋଧ କ୍ରମେ ଆମେ 200 ବର୍ଷ ପୂର୍ତ୍ତି ପାଳନ କଲୁ, ବିଭିନ୍ନ କାର୍ଯ୍ୟକ୍ରମ ହେଲା, ଆପଣ ସବୁ ଜାଣିଛନ୍ତି, ପାଇକ ଗ୍ୟାଲେରୀ ଠୁରୁ ପାଇକ ଉପରେ ଆର୍କାଇଭ୍ସରୁ ଇଏ ସପାଇକ ଗ୍ୟାଲେରୀ ମ୍ୟୁଜିୟମରେ ହେବାଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ସେଠି ହେଇଛି। ବରୁଣାଇରେ ହେଲା ରାଜ୍ୟସ୍ତର ଉତ୍ସବ, ଆପଣ ଜାଣିଛନ୍ତି। ଆମେ ସେଠି ଆଉ 20 କୋଟି ଟଙ୍କାରୁ ଗୋଟେ ଆମେ ଆମର ସ୍ମାରକ କରିବା ପାଇଁ ଆମେ 20 କୋଟି ଟଙ୍କା ରାଜ୍ୟ ପର୍ଯ୍ୟଟନ ବିଭାଗ ଏଷ୍ଟିମେଟ୍ କରିକି ଆରମ୍ଭ କରିଥିଲା, ଆମେ ତାକୁ 50 କୋଟି ଯାଏ ନେଇଥାନ୍ତୁ ଏବଂ ଏ ବାବଦରେ ଅର୍ଥ ମଧ୍ୟ ବରାଦ ହେଇଛି ରାଜ୍ୟ ପର୍ଯ୍ୟଟନ ବିଭାଗ ଯେଉଁ ସ୍ମାରକ କରିବା ପାଇଁ ଆମ ଇଏ ପକ୍ଷରୁ। କେବଳ ସେତିକି ନୁହେଁ, ଇଏ ବ୍ୟତୀତ ବରୁଣେଇଠାରେ ଗୋଟେ ରୋପୱେ ଲାଇଟ୍ ଆଣ୍ଡ ସାଉଣ୍ଡ କରିବା ପାଇଁକା ମଧ୍ୟ ପଦକ୍ଷେପ ନେଉଛୁ। ବଡ଼ କଥା ହେଲା, ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି ଅବସରରେ ଆମେ କହିଥିଲୁ, ଅନୁରୋଧ କରିଥିଲୁ କେନ୍ଦ୍ର ଡାକ ତାର ବିଭାଗକୁ ଗୋଟିଏ ସ୍ମାରକୀ ଡାକ ଟିକେଟ୍ କରିବା ପାଇଁ, ଏବଂ ସେଥିପାଇଁ 8 ଲକ୍ଷ ଟଙ୍କା ରାଜ୍ୟ ସଂସ୍କୃତି ବିଭାଗ କେନ୍ଦ୍ର ଯେଉଁ ଡାକ ବିଭାଗ ପାଖରେ ଡିପୋଜିଟ୍ ମଧ୍ୟ କରିସାରିଛି। 8 ଲକ୍ଷ ଟଙ୍କା ଡାକ ପ୍ରାୟ 8 ମାସ ହେଇଗଲା, କିନ୍ତୁ ଡାକ ଟିକେଟ୍ ପ୍ରକାଶ ପାଉନାହିଁ। ଆପଣ ଏଇଠୁ ଜାଣନ୍ତୁ କାହାର ଦରଦ ଅଛି। ଠିକ୍, ଆମେ ପାଇକ ଯେଉଁ କଳାକାରମାନେ ଅଛନ୍ତି ତାଙ୍କର ଦାବି ଥିଲା, ଆମେ ଯେଉଁ କଳାକାର ଭତ୍ତାରେ ତାଙ୍କୁ ମଧ୍ୟ ଯୋଗ୍ୟତା ତାଲିକା ଭର୍ତ୍ତି କରିଲେ। ଆପଣ ଟିକେ ବୁଝିବାର ଅସୁବିଧା, ଆମ DPRଟା କାହା କରିଥିଲା, କିଏ ମାଗିଥିଲା, କିଏ ମାଗିଥିଲା, କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ମାଗିଥିଲା ଯେ ପାଇକ ସେଣ୍ଟର, ପାଇକ ଆମର ଯେଉଁ କଲଚରାଲ କମ୍ପ୍ଲେକ୍ସ ଏସବୁ ପାଇଁକା ସେମାନେ DPR ମାଗିଥିଲେ, ଆମେ DPR ଦେଇଦେଲୁ। ଜାଗା କାହିଁ ସାର୍, କେଉଁ ଜାଗା ସେ ମାଗୁଛନ୍ତି? 50 ଦୁଇଟା ଅଲଗା ଅଲଗା ଜିନିଷ, ଇଏ ଅଲଗା ଜିନିଷ, ସିଏ ଅଲଗା ଜିନିଷ, ଆପଣ ଏକାଠି ତାକୁ ମିଶାନ୍ତୁ। ସ୍ମାରକୀ ଜିନିଷ ଅଲଗା, ପାଇକ କମ୍ପ୍ଲେକ୍ସ ଅଲଗା, ପାଇକ ସେଣ୍ଟର ସେଇ ଜିନିଷଟା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଇଏରେ ଅଛି, ବିଚାରଧାନ ଅଛି। ଜାଗା ତ ଯେତେବେଳେ ଦେବେ ସବୁ ଜିନିଷ ତ ଇଏ କରି ବିଚାର କରିଦେବେ। ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ଆପଣଙ୍କର ବାଲେଶ୍ୱରରେ ଯେତେବେଳେ ମହତାବଙ୍କ ବରା ହେଉଛି ସେଠି ଦିଆଯାଉନି, ଆପଣଙ୍କର ଏଠି ବାଇକ ମିଳୁନି, କିନ୍ତୁ ବିଜୁ ବାବୁଙ୍କ ଷ୍ଟାଚ୍ୟୁ ବେଳେ ସ୍ପିଡ଼ରେ ଜାଗା ମିଳୁଛି, ମଦ ଫ୍ୟାକ୍ଟ୍ରି ସ୍ପିଡ଼ରେ ଜାଗା ମିଳୁଛି। ଆପଣ ଉଠେଇଲେ ମୁଁ କହିବି, ଆଗରପଡ଼ାରେ ମହତାବଙ୍କ ଷ୍ଟାଚ୍ୟୁ ଆପଣ ଦେଖନ୍ତୁ, ଏ ଜିନିଷ ବି ଆପଣ ତଥ୍ୟ ଆସିବା କଥା, ଖାଲି କହିଦେଲେ ମମତା ଜୟନ୍ତୀରେ ଭାଷଣ ଅନ୍ୟମାନଙ୍କୁ ଇଏ କରିବା ପାଇଁ କହିଦେଲେ ହେବ ନାହିଁ। ଯଦି ବର୍ଷେ ପଡ଼ିଗଲା DPR ପାଇକଙ୍କର, 8 ମାସ ପଡ଼ିଗଲା ଡାକ ଟିକେଟ୍, ଏଇଥିରୁ ବୁଝନ୍ତୁ କେତେ ଦରଦ ଅଛି। ଦ୍ୱିତୀୟ କଥାଟି ମମତାଙ୍କ ସମ୍ପର୍କ କହୁଛି, ଆଗରପଡ଼ାର କିଛି ବ୍ୟକ୍ତିବିଶେଷ ଆସି ମୋତେ ଅନୁରୋଧ କରିଥିଲେ ବ୍ରଟ ଭତୌରୀ ମମତାଙ୍କ ଆମ ମାନବ ଶାସନଙ୍କ ଜରିଆରେ ଯେ ସେଠି ଆଗରପଡ଼ାରେ ଗୋଟିଏ ହରେକୃଷ୍ଣ ମମତା ସ୍ଟାଚ୍ୟୁ ବା ପ୍ରତିମୂର୍ତ୍ତିଟି ଭଲ କଥା। ସେମାନେ କ'ଣ କିଛି ଅର୍ଥ ସଂଗ୍ରହ କରିଥିଲେ ବୋଲି ସେମାନେ କହୁଥିଲେ, ଯେ ମୁଁ କହିଲି ତାହେଲେ କ'ଣ କରିବା, ଆପଣ ଯଦି କହିବେ ଆମେ କିଛି ଅର୍ଥ ସାହାଯ୍ୟ କରୁ ନା। ସେବା ଶେଷ ନିଷ୍ପତ୍ତି ହେଲା ଯେ ସଂସ୍କୃତି ବିଭାଗ ଡକ୍ଟର ହରେକୃଷ୍ଣ ମହତାଙ୍କର ଗୋଟିଏ ପ୍ରତିମୂର୍ତ୍ତି ତିଆରି କରିବ ଆଉ ଆଗରପଡ଼ାଠାରେ ସ୍ଥାପନ କରିବ। ପ୍ରତିମୂର୍ତ୍ତି ଜାଗା ପାଇଁ ନିୟମ ଅଛି, ପ୍ରତି ଜିଲ୍ଲାରେ ନିୟମ ଅଛି, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅଛି। ତା'ର ଗୋଟେ ସାଇଟ୍ ସିଲେକ୍ସନ୍ କମିଟି ଅଛି, ସେତେ ଜିଲ୍ଲାପାଳ ତା'ର ଅଧ୍ୟକ୍ଷତା କରି ସାଇଟ୍ ସିଲେକ୍ଟ କରିଥିଲେ। ସଂସ୍କୃତି ବିଭାଗ ପାଖାପାଖି 10 ଲକ୍ଷରୁ ଅଧିକା, ପାଖେ 12 ଲକ୍ଷ ଟଙ୍କା ବିନିଯୋଗ କରି ବର୍ତ୍ତମାନ ପ୍ରତିମୂର୍ତ୍ତିଟି ଶେଷ ନିର୍ମାଣ ଶେଷ ଅବସ୍ଥା ହେଲା, ଆମେ ପ୍ରତିମୂର୍ତ୍ତି ତିଆରି କରୁଛୁ। ଜାଗା ମିଳିଲେ ଜିଲ୍ଲା ପ୍ରଶାସନ ଅନୁରୋଧ କରାଯିବ, ଯେଉଁଠି ଜାଗା ଦିଆ ହେବ ସେଠି ପ୍ରତିମୂର୍ତ୍ତି, ଆଉ ଏମାନେ କ'ଣ ପ୍ରତିମୂର୍ତ୍ତି କରୁଛନ୍ତି, ସଂସ୍କୃତି ଏହା ପ୍ରତିମୂର୍ତ୍ତି କରୁଛି। ଶେଷ କଥା ରହିବ, କ'ଣ ସବୁ ସାଂସ୍କୃତିକ ଝଲକ ଦେଖିବୁ ଆମେ ଏ ହକି ବିଶ୍ୱକପ୍? କାଲି ଆପଣ ଆମେ କରିଛୁ BMC ଯେଉଁ ଡଟ୍ ଫେଷ୍ଟ ହେଲା, ଆପଣ ଅନେକ ବିଶେଷ କରି ଯେଉଁ ଆମର ଯେଉଁ ଲୋକକଳା ଲୋକ ସେ ମଧ୍ୟ ସାଂସ୍କୃତିକ ଝଲକ ରହିବ। ଓଡ଼ିଶାର ସବୁ ଅଞ୍ଚଳ, କେବଳ ଉପକୂଳ ସବୁ ଅଞ୍ଚଳ, ଗୋଟିପୁଅ ଅଛି, ସଂକୀର୍ତ୍ତନ ଅଛି, ଇତ୍ୟାଦି ଇତ୍ୟାଦି ସବୁ, ଏବଂ ସିଏ ରହିବ। ଖାଦ୍ୟପେୟ ମଧ୍ୟ ସେ ମଧ୍ୟ ରହିଛି, ଏବଂ ଏକାମ୍ବର ୱାକ୍ ସେଠି ପଦଯାତ୍ରା ସିଏ ରହିଛି, ଏବଂ ଷ୍ଟୋରି ଟେଲିଂ ରହିଛି। ଏବଂ ମୁଁ ବି କାଲି କହିଛି BMC ଆରେ ଖାଦ୍ୟପେୟରେ ମଧ୍ୟ କୋରାଖଇ ଆମ ପ୍ରସିଦ୍ଧ ଭୁବନେଶ୍ୱର, ତାକୁ ସାମିଲ କରିବ। ଶୁଣ, KB ସିଂହ କହିଲେ DPR ମିଳିବ, DPR ହୁଏତ ପ୍ରସ୍ତୁତ ସମୟ ଲାଗିବ,
ସମୟ କରି ଆମେ ତ ଦେଇସାରିଲୁଣି, ବର୍ଷ ହବ ଡିପିଆର୍ ନାହିଁ, ଆଉ ତାହେଲେ ବର୍ଷ ହବ ବିଳମ୍ବ କେଉଁଠି ହେଲା, କାହା ପାଖରେ ହେଲା, ମୋ ପାଖରେ ତ ନୁହଁ।